যাই নিহারি সভিଙ୍କୁ ନିଜର କରି ଧରଣୀ ପାରି ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି ପୁରୁଷ ପାଏ ଯେ ଅଧିକାର ସେ ଅଧିକାରିଣୀ ନାରୀ ସିଏ ସଦା ସ୍ୱୟଂ ସିଧା ବିଶ୍ୱବନ୍ଦିତା ସିଏ ତା ଜଗତ ଚିତା ନାରୀ ସେ ସମାଜ ସହିଛି ସିନା ଯାଇ ନିହାରି ସଭିଙ୍କୁ ନିଜର କରି ଧରଣୀ ପାରି ଗୋଟିଏ ମୁଦ୍ରାରେ ନାରୀ ପୁରୁଷ ଦୁଇଟି ପାଖ ପରି ପୁରୁଷ ପାଏ ଯେ ଅଧିକାର ସେ ଅଧିକାରିଣୀ ନାରୀ ସିଏ ସଦା ସ୍ୱୟଂ ସିଧା ବିଶ୍ୱବନ୍ଦିତା ସିଏ ତା ଜଗତ ଚିତା ନାରୀ ସେ ସମାଜ ସହିଛି ସିନା ଯାଇ